ଚୁଡ଼େ କୁଆଡ଼େ ଗଲା କିରେ ନଉଛି ଦେ ତାକୁ ଦେ ବୋହୁ ଚାଟା ଭାରି ବଢିଆ ହେଇଛି ଥ୍ୟାଙ୍କ ୟୁ ମାମା ହେଲେ ଟିକେ ଖାଲି ଖିରିଆ ଖିରିଆ ଲାଗୁଛି ଚା ପତିଟା ବି ଟିକେ ଅଧିକା ହେଇଯାଇଛି ଟିକେ ଅଦା ଆଉ ଅଳେଇଚ ଟିକେ ଛେଚିକି ପକେଇଥିଲେ ଆହୁରି ଟେଷ୍ଟଟା ବଢିଆ ହେଇଥାନ୍ତା ଗୁଗୁଲ କହୁଛି ଯେତେ ଭଲ ଚା କଲେ ବି 84% ଶାଶୁଙ୍କୁ ତାଙ୍କ ବୋଉ ହାତର ଚା ଭଲ ଲାଗେନି ବୋହୁ ଆଚ୍ଛା ଏକରେ ଏକ ମିଶେଇଲେ କେତେ ହବ କହିଲୁ ଦୁଇ ଆଲୋ ଏକରେ ଏକ ମିଶେଇଲେ କେତେ ହବ ମା ଇଏ କୋଉଭଳିଆ କ୍ୱେଶ୍ଚିନ୍ ଯେ ଏକରେ ଏକ ମିଶିଲେ ତ ଦୁଇ ହିଁ ହବ ନା ଏକରେ ଏକ ମିଶେଇଲେ ତିନି ଆରେ ତମେ ଦି ଜଣ ଏମିତି କେତେ ଦିନ ଯାଇକି ଦୁଇ ହେଇକି ଥିବ ତିନି ହବନି କି ଖାଲି ଲାଇଫଟାକୁ ଏନ୍ଜୟ କରୁଥିବ ଏମିତି କ'ଣ ଅନଉଛ ମତେ ଆଉ କେମିତି ଅନେଇବି ଉତ୍ତର ଦଉନ କ'ଣ କହିବି ଆମର ଏ ବିଷୟରେ ଡିସ୍କସନ୍ ହେଇଥିଲା ନା ନୋ ବେବି ଫର 3 ଇୟର୍ସ ତମେ କହିବ ନା ମୁଁ କହିବି କ'ଣ ମିଛରେ କହିଦେବି ଯେ ତମର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି ମାମା ଆକ୍ଚୁଆଲି ଆମେ ଏବେ ଏବେ ଘର ସିଫ୍ଟ କଲୁ ନା ତ ସେଇଥିପାଇଁ ଫାଇନାନ୍ସିଆଲି ଟିକେ ଷ୍ଟେବଲ୍ ହେଇଗଲେ ତାପରେ ବେବି କଥା ପ୍ଲାନିଂ କରିବୁ ମଲା ଦରମା ତ ପାଉଛୁ ଘର ତ ଅଛି ଆଉ କ'ଣ ତାଜମହଲ କିଣିବୁ ପ୍ରଶ୍ନ ତମ ଦି ଜଣଙ୍କ ପାଇଁ ମୁଁ ଆଉ ମୋ ବଂଶକୁ ସାକ୍ରିଫାଇସ୍ କରିପାରିବିନି ନାଇଁ ମାମା ମୁଁ କ'ଣ କହୁଥିଲି କି ମୁଁ ତ ଏହାଙ୍କୁ ସବୁବେଳେ କୁହେ ସେ ଅଫିସ୍ ପଳାଉଛନ୍ତି ବିକି କଲେଜ ପଳାଉଛି ମୁଁ ଏକୁଟିଆ ଘରଟାରେ ବସିକି ବୋର୍ ହେଉଛି ହଁ ଘରେ ଛୁଆଟେ ଆସିଲେ ଘରଟା ପୁରା ଭରା ପୁରା ଲାଗିବ ମୁଁ ତ ସେଇ କଥା ବୁଝାଉଛି କିନ୍ତୁ ସେ ବୁଝିଲେ ତ ସେ ଓଲଟା ମତେ କହୁଛନ୍ତି ଯଦି ତମକୁ ଏକୁଟିଆ ଲାଗୁଛି ତାହେଲେ ଗୋଟେ କୁକୁର ନେଇ ଆସିବା କିନ୍ତୁ ବେବି କଥା 3-4 ବର୍ଷ ପର୍ଯ୍ୟନ୍ତ କହିବନି ମୁଁ କେତେବେଳେ କହିଲି ଏମିତି କାଇଁ କହୁଛ କହିନୁ ତୁ କାଇଁ ମଝିରେ କଥା କହୁଛୁ କହିଲୁ କହିନୁ ଯଦି ଭଲ କଥା ଏଇଠି ଶୁଣୁ କହିଦଉଛି ଯେ ପର୍ଯ୍ୟନ୍ତ ମୁଁ ଗୁଡ୍ ନ୍ୟୁଜ୍ ନ ପାଇଛି ମୁଁ ଏ ଘରୁ ଯାଉ ନାହିଁ ଗୁଗୁଲ କହୁଛି ବାହାଘରର ଗୋଟେ ବର୍ଷ ଭିତରେ ଯଦି ବେବି ନ ହୁଏ ତାହେଲେ 63% କପଲ ମାନଙ୍କର ଫ୍ୟୁଚରରେ ବେବି ହେବାର ଚାନ୍ସ ଆଉ ପ୍ରୋବାବିଲିଟିଟା କମିଯାଏ ଏଇଟା ସେ ବାଲକୋନିରୁ ଠେଲ ଦେଲ ଦେଉ ମୁଁ କହୁନି ଗୁଗୁଲ କହୁଛି କ'ଣ ଆଉ କହିବି କାଲି ତୁ ତୋ ଦୁଃଖ ଷ୍ଟୋରୀ ମତେ ଶୁଣାଉଥିଲୁ ଏବେ ମୋର ବି ଷ୍ଟାର୍ଟ ହେଇଗଲା ବାସ୍ କ'ଣ ଆଉ ହବ ମୋ ଶାଶୁ ଆସିକି ମୋ ଘରେ ହାଜର ମରୁନୁ ତୁ ପୋଡ଼ା ମୁଁ ଏମିତି ଟିକେ ପବନ କରିଦେଇଥିଲି ନା ଆସିବାର ତାଙ୍କର 2 ଦିନ ହେଇନି ଏତେ ପ୍ରବଚନ ଶୁଣାଉଛନ୍ତି ତୁ କହନା ତମେ 2-3 କେବେ ହବ ଗୁଡ୍ ନ୍ୟୁଜ୍ କେବେ ଦେବ ଆଉ ଏବେ ତ ସେ କହିଲେଣି ଯେ ଗୁଡ୍ ନ୍ୟୁଜ୍ ନଦେଲେ ଘରୁ ଯିବେନି ଭାବିଲି ମୋ ଅବସ୍ଥା କ'ଣ ହଉଥିବ ଗୋଟେ କାମ କରୁନୁ ମିଛରେ କହିଦେଉନୁ ପାଗଳ ନା କ'ଣ ସେ ଯେଉଁଭଳିଆ ସ୍ତ୍ରୀ ଲୋକ ମୋତେ ନିଜେ ନେଇକି ଟେଷ୍ଟ କରିବାକୁ ପଳେଇବେ ଆଉ ତାପରେ ମୋତେ ଯେଉଁ ଜ୍ଞାନ ଦେବେ ମାଲେ ମୁଁ ସେଗୁଡ଼ା ସବୁ ସମ୍ଭାଳି ପାରିବିନି ଆଜି ଜାଣିଛୁ କ'ଣ ହେଲା ସକାଳୁ ଏତେ ସାମାନ୍ୟ ଚା ପାଇଁ ସେ ମୋତେ ଏତେ ଜ୍ଞାନ ଦେଲେ ନା
तु भाभी भी परिबुनी किए ज्ञान देला किलो मामा ज्ञान ज्ञान मंजरी अच्छा हो रीता मु परे कथा होछि ना नाही हां से रीता ज्ञान मंजरी बही जो छि ना ता बिषय पचार थला त पस्ता को सेया ओ हो हो मु भाबली सकाळे मु जो तते चा पे ज्ञान दउथली तू बते सेई कथा कहउथली छी मामा आपण को नारे सेंती कहबे कोन मोर जीव ले उठिबो न ले उठिबा भी भलो कोन चालची कोन जानडी चा करि गणियो पिया अरे न्यूज़ पढ़ली तो की न्यूज हां अरे की न्यूज़ कहुनु कहुनु अरे ए लिखाई जी बेबी पई बाध्य करिवारु बहु सासुंक चारे मार्जर मूत्रलिन सिरप मिसै देला मार्जर मूत्रलिन सिरप सेटा कोन बिलेरो सुसु ओलो ए टाइम रे मु चाह पई पठेर थला मामा हम चाह नाही मोर मूड नाही चा पीबिनि काय मामा खास आपण को पई चाटा बनै छी कम खीर रे नाही नाही मो चा पीबिनि मोर इच्छा नाही चा पदे भी कम पकै छी आ अदा वाली चा सेउडा भी छछि के पकै छी नहिं तो कहली परा नाही मो चा पीबिनि नै जा ठीक अछि मुई पी दो छी मु गूगल कहूँ एबे किछि दिन जाए ए घरे बेबीर आलोचना जमा भी हम एंड आई गिव यू दैट अश्योरेंस जदि आपण मानको एपिसोड टी भल लगी देन लाइक करूँ शेयर करूँ एंड रिव्यू रे जनांतु कि आपको एपिसोड टी केमती लगला तो देखा हाँ नेक्स्ट एपिसोड रे टिल देन स्टे सेफ टेक केयर